ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଯେଉଁ ବୃକ୍ଷରୋପଣ କରାଯାଉଛି ବନ ବିଭାଗ ଦ୍ୱାରା, ଯେଉଁ ସୁମଣ୍ଡଳ ବନ ବିଭାଗ ଅଧୀନରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଉଛି, ସେଥିରେ ଦୁର୍ନୀତି ହୋଇଥିବା କଥା ବର୍ତ୍ତମାନ ପଦାକୁ ଆସୁଛି ଯେ ସୁମଣ୍ଡଳ ଯେଉଁ ଦାୟିତ୍ୱରେ ଥିବା ଅଧିକାରୀ ଯେଉଁ ରହିଛନ୍ତି ସିଏ ମନରେଗା ମାଧ୍ୟମରେ କାର୍ଯ୍ୟ କରୁଛନ୍ତି ସତ, ହେଲେ ଫଲ୍ସ ବିଲ୍ କରୁଥିବା ବର୍ତ୍ତମାନ ପଦାକୁ ଆସିଛି। ହିତାଧିକାରୀମାନଙ୍କ ଯେଉଁମାନେ କାମ ସରକାରଙ୍କର ନିୟମ ଅନୁସାରେ ଯେଉଁମାନେ ଯେଉଁ ହିତାଧିକାରୀ ରହିଛନ୍ତି ଅର୍ଥ ପାଇବା ପାଇଁ କାମ କଲେ ସେମାନଙ୍କୁ ପଇସା ଦିଆଯାଏ, ଜବ୍ କାର୍ଡ଼ ମାଧ୍ୟମରେ ସେମାନଙ୍କର ଆକାଉଣ୍ଟକୁ ପଇସା ପଠାଯିବା କଥା। ତେବେ ମଜୁରୀ ଯେଉଁ ରହିଛି ସିଧାସଳଖ ଆକାଉଣ୍ଟକୁ ସରକାର ପ୍ରଦାନ କରୁଛନ୍ତି, ତେବେ କାମ ନ କରି ସେମାନଙ୍କ ଆକାଉଣ୍ଟକୁ ପଇସା କେମିତି ଗଲା ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ ବିଭାଗ ଅଧୀନରେ କରାଯାଉଥିବା ବୃକ୍ଷରୋପଣରେ ହେଉଛି ଦୁର୍ନୀତି, ଏଭଳି ଏକ ସାଂଘାତିକ ଘଟଣାର ଖୁଲାସା କରିଛି ଫୋକସ୍ ପ୍ଲସ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ବନ ବିଭାଗ ଅଧୀନସ୍ଥ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣରେ ଦେଖିବାକୁ ମିଳିଛି ଦୁର୍ନୀତିର ଗନ୍ଧ। ବିଭାଗ ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ ନାମରେ ହୋଇଛି ଖୁଲମଖୁଲା ଦୁର୍ନୀତି। ମନରେଗା ଯୋଜନା ମାଧ୍ୟମରେ ବୃକ୍ଷରୋପଣ କରାଯାଉଥିବା ବେଳେ କାମ ନ କରିଥିବା ଲୋକମାନଙ୍କ ଆକାଉଣ୍ଟକୁ ପଠାଯାଇଛି ମଜୁରୀ ବାବଦରେ ଅର୍ଥ, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟକୁ ନିମିନି ଗ୍ରାମର କିଛି ବ୍ୟକ୍ତି ଅଭିଯୋଗ ପତ୍ର ପଠାଇଛନ୍ତି। ନା ମୁଁ କାମ କରୁନି। ମଜୁରିଆ ହିସାବରେ ବୃକ୍ଷରୋପଣ ଯୋଉ ଗଛ ଲଗା ହେଲା କଣ କାମ ଦାମ କରିଛ ତମେ? ନା ମୁଁ କରୁନି। ତମ ଖାତାକୁ କେମିତି ପଇସା ଆସିଛି? କିନ୍ତି ଆସିଲା ମୁଁ ପଚାରିଲି ମୋ ଖାତା, ମୁଁ ତ କାମ ଯାଇନି, ମୋ ଖାତାକୁ କେମିତି ପଇସା ଆସିଲା? ଆଚ୍ଛା, କେତେ ଟଙ୍କା ଆସିଥିଲା ତମ ଖାତାକୁ? 4900। 4900 କିଏ ତମକୁ ଆସିକି ପଇସା ମାଗିଲା ଉଠେଇବା ପାଇଁ? ତାଙ୍କ ଆଇରି ସେ ବୁଢା ସେ ଆଇରି କହିଲା ତମ ଖାତାକୁ ପଇସା ଆସିଛି। କିଏ କିଏ? ଭାସକର। ହଁ, କଣ କହିଲେ? ଆଉ ଖାତାକୁ ପଇସା ଆସିଛି ଆଉ ମ୍ୟାଡ଼ାମ ଛାଡ଼ୁଛି। ଆଉ କୋଉ ମ୍ୟାଡ଼ାମ ଛାଡ଼ିଛନ୍ତି? ସେ ଯୋଉ ଗଛ ଲଗଉଛନ୍ତି ମ୍ୟାଡ଼ାମ। କେତେ ଟଙ୍କା ଉଠେଇକି ଦେଲ ତମେ? 4900। କି ତୁମେ ପଚାରିଲନି କାହିଁକି ପଇସା ମୋ ଖାତାକୁ କେମିତି ଆସିଲା? ମୁଁ କାହିଁକି ଦେବି ପଚାରିଲନି? ମୁଁ ପଚାରିଲି, ମୁଁ କହିଲି ଆମେ ତ କାମ ଜାଣୁ, ଆମ ଖାତାକୁ ପଇସା କ'ଣ ପାଇଁ ଛାଡ଼ୁଛ? ସେଠୁ କ'ଣ କହିଲେ? କହିଲେ ପଇସା ଉଠେଇକିରି ଆଣ ଦେବ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇପାରୁନି। ସୁମଣ୍ଡଳ ବନ ବିଭାଗ ଅଧୀନସ୍ଥ ସ୍ମସ୍ମିତା ଦଳ ବେହେରା ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ନେଇ ବ୍ଲକର ନିମିନା, ଚନ୍ଦନପୁର ସମେତ ଅନେକ ସ୍ଥାନରୁ ଅଭିଯୋଗ ଆସିଛି। ଘଟଣାକୁ ନେଇ ସମ୍ପୃକ୍ତ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସେ ଏହାକୁ ନେଇ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ଶୁଣିଲେ ସାଂଘାତିକ। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଆରେ ସେ କଣ ପାଇଁ ବୁଝୁନି, ମୁଁ ଜାଣିପାରୁନି। ଆମର ଯୋଉ ଲେବର ଆସୁଛନ୍ତି ଜୁଲାଇ ମାସରୁ କାମ କଲେଣି, ଚନ୍ଦନପୁରରେ କରୁଛନ୍ତି କିଏ ବରିଡାରେ କରୁଛନ୍ତି, ସେମାନଙ୍କର ଯେତେବେଳେ ମୁଁ ଜବ୍ କାର୍ଡ ଦଉଛି ଆସିଲା ବେଳେ 30 ଆସୁଛନ୍ତି। ଆପଣ ସେ ଲେବର ଲିଷ୍ଟ ନେଇଥାନ୍ତୁ ଦେଖି, କିନ୍ତୁ ଯେତେବେଳେ ଜବ୍ କାର୍ଡ ଆସୁଛି ଆମର 11:12 ଦଉଛନ୍ତି। ସେଇ ଜବ୍ କାର୍ଡରେ ଟଙ୍କା ଛାଡିଲେ ଉଠେଇଲେ ଆଉ ଅଲଗା 20 କେମିତି ପାଇବେ? ନାଇଁ ଆପଣ ଲେବର କୋଉଠୁ ଆସୁଛନ୍ତି? 30 ଆପଣ ଜବ୍ କାର୍ଡ ନେଇକି ଲେବର କରୁନାହାନ୍ତି? ଯାହାର ଜବ୍ କାର୍ଡ ନଥିବା ଲୋକ କେମିତି କରୁଛନ୍ତି ଆପଣ? ବୁଝିଲି ମୁଁ, ଗୋଟେ ଫ୍ୟାମିଲିର 2-3 ବାହାରିବେ, 2-3 ବାହାରିଲେ ଗୋଟେ ଜବ୍ କାର୍ଡରେ, ଗୋଟେ ଜବ୍ କାର୍ଡରେ ଗୋଟେ ଫ୍ୟାମିଲିର 5 ମଧ୍ୟ ରହିପାରିବେ ଯଦି ନା ଥିବ। ନାହିଁ ନଥାଉଛି, ନଥାଉଛି ସେମିତି କଲେ ଶୁଣନ୍ତୁ, ଗାଡିବାଲାଙ୍କୁ ଫିଲ୍ଡରୁ ଫେରେଇ ଦେଇଛି, ଫିଲ୍ଡରୁ ପଚାରନ୍ତୁ 2 ଦିନ ସେମାନେ ଫିଲ୍ଡରୁ ଆସୁଛନ୍ତି, ଆମେ ପଇସା କେମିତି ପେମେଣ୍ଟ କରିବା? ଶୁଣନ୍ତୁ, ମୋର କହିବା କଥା ହେଲା ଗୋଟେ ଲୋକ ନାଁରେ ଜବ୍ କାର୍ଡ ନାହିଁ, ତା ଖାତା ତାକୁ ସେ ତ କାମ କରିପାରିବନି ସ୍ପଷ୍ଟ। ମନରେଗା ଯୋଜନାରେ ଜବ୍ କାର୍ଡ ହିତାଧିକାରୀଙ୍କୁ କାମ ଦିଆଯିବା ସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମଜୁରୀ ବାବଦୀୟ ଅର୍ଥ ପଠାଇବା ନିୟମ ରହିଛି। ତେବେ କାମ ନ କରିଥିବା ଲୋକଙ୍କ ଆକାଉଣ୍ଟକୁ କେଉଁ ଉଦ୍ଦେଶ୍ୟରେ ଟଙ୍କା ପଠାଗଲା ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାରଙ୍କ ଗାଇଡ୍ଲାଇନ୍କୁ ଧଜିଆ ଉଡ଼ାଇଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ବୁଦ୍ଧିଆ ମଳିବ ନିମିନା ନାଇଁ ଆଜ୍ଞା, ମୁଁ ସେଇଠି କାମ ବିଲକୁଲ ହେଲେ ଯାଇନି। ଆପଣଙ୍କ ଖାତାକୁ ସେ କାମ ବାବଦୀୟ ପଇସା ଆସିଥିବା ଅଭିଯୋଗ ହୋଇଛି, ଏ କଥା ସତ? ହଁ ଆଜ୍ଞା। କେତେ ଟଙ୍କା ଆସିଥିଲା ଆପଣଙ୍କ ଖାତାକୁ? ମୋ ଖାତାକୁ ସେଇଟା 12,200 ନା 300 ଥିଲା। ଆଚ୍ଛା, ସେ ଟଙ୍କା ଆପଣ ଦେଇଦେଲେ?
ହଁ ଆଜ୍ଞା ଜୋର ଜବରଦସ୍ତି କରିକିରି ମୋ ପାଖକୁ ଆସିକିରି ଦି ତିନି ଚାରି ଥର ଆସିଥିଲେ ମତେ ଧମକ ବତେଇକିରି ସେ ଫରେଷ୍ଟ ମ୍ୟାଡମ୍ ଆଉ ଏଇ ଭାସ୍କର ବାରିକ ବି ସେ ତାଙ୍କ ସାଥିରେ ଅଛନ୍ତି ଫରେଷ୍ଟ ଦିଟା ତିନି ଜଣ ଆସିକିରି ତାଙ୍କେ ମିଶେଇ ଦି ତିନି ଜଣ ଆପଣ କହିଲେନି କାହିଁକି ମୁଁ ତ କାମ କରିନି ମୁଁ ସେଟା କାଟିକିରି ଆଜ୍ଞା ନାହିଁ କଲି ନାହିଁ କରିବାରୁ ତାଙ୍କ ବାଇଶ ଥର ଆସିଲେ ତାଙ୍କ ଘରେ ମିଶେ ଗାଳି କଲେ କହିଲେ କହିଲେ ତାଙ୍କର ଟଙ୍କା ଆସିଛି କି ନାହିଁ ତମେ ଜାଣିନ କିଛି ନାହିଁ ତମେ ମାଗୁଛି ନେଲି ଦେଇଦେବ ମୁଁ ଆଉ ସାଇ ପଡ଼ିଶା ହେଇନି ମାଗିଲି ତା ଦୂରକୁ ଗୋଟେ 12,000 ଟଙ୍କା ଦେଇଦେଲେ ଆପଣ ହଁ 12,000 200 ନା 300 ସେଇଟା ମୋର ମନେ ନଥିବ ଯାହା ସୂଚନା ରହିଛି କି ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତ ନିମିନା ଗ୍ରାମରେ କିଛି ହିତାଧିକାରୀ ସେମାନଙ୍କର ଖାତାକୁ ଟଙ୍କା ଯାଇଛି କିନ୍ତୁ ସେମାନେ ଆଦୌ କାମ କରିନାହାନ୍ତି ଏବଂ ସେମାନଙ୍କର କହିବା କଥା ହେଲା ଯେଉଁ ବନ ବିଭାଗ ଅଧିକାରିଣୀ ରହିଛନ୍ତି ସିଏ ଜୋର ଜବରଦସ୍ତ ତାଙ୍କ ଖାତାରୁ ଟିପ ଦେଇ ଟଙ୍କା ଉଠାଇ ନେଇଯାଉଛନ୍ତି ତେବେ ଏ ସମ୍ପର୍କରେ ଆମେ ସମ୍ପୃକ୍ତ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ ଫୋନ୍ ମାଧ୍ୟମରେ ଏବଂ ସେ କହିବା କଥା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯଦିଓ କାମ କରିବେ ତେବେ ସେମାନେ କରିପାରିବେନି ଏବଂ ଏ କଥା ସିଧାସଳଖ ସବ୍ କଲେକ୍ଟର କଲେକ୍ଟର ମଧ୍ୟ ଏ କଥା ଜ୍ଞାତସାରରେ ହେଉଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଭଳି ଦୁର୍ନୀତିମୂଳକ ଘଟଣା ଆଗାମୀ ଦିନରେ ଜିଲ୍ଲାପାଳ ଏ ଉପରେ କି ପ୍ରକାର ତଦନ୍ତ କରୁଛନ୍ତି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।